କବିତାର ଶୀର୍ଷକ ଚିରନ୍ତନୀ। ସୃଷ୍ଟି ମୋର ବାଲିପିଣ୍ଡ ଗଢ଼ୁ ଗଢ଼ୁ ମାୟାବନ୍ଧନର ସାୟନ୍ତନୀ ଗୋଧୂଳିର ବିଭୋର ବେଳାରେ ସାଥେ ନେଇ ଅସରା ପସରା ଅବସାଦ ଓ ନିନ୍ଦାର। ସେତେବେଳେ ତମେ ଥିଲ ଅତୀତରେ ଉଦୟ ପର୍ବର, ମୁଁ କିନ୍ତୁ ମୃଣ୍ମୟ ପ୍ରତିମାଟେ ସମ ସ୍ଥାଣୁ ହୋଇ ପଡ଼ିଥିଲି ଇଜ୍ଜତକୁ ଜଗି ଆଉକା ଦୁର୍ଗର। ମୁଠା ମୁଠା ଶୂନ୍ୟତାକୁ ଏକତ୍ରିତ କରି ନିଷ୍ଠୁର କୃପଣ ସମୟକୁ ବାଣ୍ଟୁଥିଲି ସ୍ୱପ୍ନ ସବୁ, ଯାହା ପାଇଁ ଦିନେ ମାୟାବନ୍ଧନକୁ ନେଲି ମୁଁ ଆଦରି। ଅପେକ୍ଷାର ସୀମାହୀନ ଗତି ଯେବେ ଲାଗିଲା ଅଙ୍କୁଶ ତମ ନିରୋଳା ଘାଟରେ, ପିପାସାର ପୁଷ୍ପ ହୋଇ ପ୍ରସ୍ଫୁଟିତ ହେଲି ତୀବ୍ର ଚେତନାର ସେଇ ନିଶୂନ ବେଳାରେ। ସୀମାନ୍ତରେ ନିର୍ଜନତା ସୀମନ୍ତର ଶବ୍ଦ ସବୁ କୋଳାହଳମୟ, ନୟନରେ ମେଘମାଳା ନିଃସଙ୍ଗ ଅଞ୍ଜନ, ଗଭାର ରଜନୀଗନ୍ଧା ମାୟାରେ ଆଚ୍ଛନ୍ନ। ଚତୁର୍ଦ୍ଦିଗେ ନୀରବତା, ରାତ୍ରି କିନ୍ତୁ ଗାଉଥିଲା ଅନ୍ଧାର ଗଜଲ। ଫେରିଯିବେ ଋତୁମାନେ, ଶେଷ ହେଲେ ନିମନ୍ତ୍ରିତ ସମୟ ଅବଧି, ଫେରିବନି ପୁଣି କେବେ ନିଃସହାୟ ବିଦଗ୍ଧ ସକାଳ। ସ୍ମୃତି ହେବେ କବରିତ ଶ୍ମଶାନର ଦିଗ୍ ଦିଗ୍ ଜଳୁଥିବା ଶଯ୍ୟାରେ ଜୁଇର, ଛାଡ଼ିଯିବେ ପୁଣି ସେଇ ଅସରା ପସରା ଅବସାଦ ଓ ନିନ୍ଦାର।